ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my Adya family. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଏହି ରେସିପିଟି ସବୁଠାରୁ ନିଆରା ଆଉ ସ୍ୱାଦିଷ୍ଟ ଅଟେ। ଆଜି ଆମେ ବନେଇବା ବିନା ବିରିରେ ବରା। ତ ସାଙ୍ଗମାନେ, ଆପଣମାନେ ସବୁବେଳେ ତ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଯାହା କହିଥିଲି, ବିନା ବିରିରେ ବରା। ଏଠି ମୁଁ କେବଳ ଚାଉଳ ହିଁ ନେଇଛି, ବିରି ନେଇନି। ଚାଉଳକୁ କିଛି ସମୟ ବତୁରେଇ ସାରିବା, ଚାଉଳର କ୍ୱାଣ୍ଟିଟି ଅନୁସାରେ ସିଝା ଆଳୁ ନେବେ। କିଛି ସିଝା ଆଳୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଆମେ ଫାଇନ୍ ପେଷ୍ଟ ବନେଇ ନେବା। ବ୍ୟାଟରଟି ପୁରା ପ୍ଲେନ୍ ହେବ। ଏପଟେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଦରଦରା କରି ଛେଚି ନେଇଛି। ଏପଟେ ବାଟି ରଖିଥିବା ବ୍ୟାଟରରେ ମୁଁ ଅଳ୍ପ ସୁଜି ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଭୃସଙ୍ଗ ପତ୍ର, ଲାଲ ମିର୍ଚି ଆଉ କାଟି ରଖିଥିବା ଗୋଟେ ବଡ଼ ପିଆଜ। ପିଆଜକୁ ଚୁନ ଚୁନ କରି କାଟିବେ ଆଉ ସୋଡ଼ା ଟିକେ ପକାଇବେ ଆଉ ଦରଦରା ଛେଚା କରିଥିବା ଅଦା ଲଙ୍କାର ପେଷ୍ଟକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ମନେ ରଖିଥିବେ, ମୁଁ ଏଠି 2 କପ୍ ଚାଉଳରେ ହାଫ୍ କପ୍ ସୁଜି ଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଗୋଳେଇକି ବ୍ୟାଟରଟାକୁ ଏମିତି ହିଁ କରିବା। ଅଧିକ ପାଣିଆ କି ଅଧିକ ହାର୍ଡ଼ ବି କରିବେନି। ତାପରେ ଏପଟେ ମୁଁ କଢ଼େଇ ବସେଇ ତେଲ ଗରମ କରିନେଇଛି। ଏମିତି ଗୋଟା ଗୋଟା କରି ଛାଣି ନେବା ଆମେ ଲୋ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ। ଏବେ ଭଲ ଭାବରେ ଛାଣି ହେଇସାରିଲାଣି, ଭିତରଟା ଭଲ ଭାବରେ ସିଝି ଗଲାଣି। ଏବେ ଆମେ କାଢ଼ି ନେବା। ତାପରେ ଏମିତି ଗୋଟେ ଗୋଟେ କରି ସବୁତକ ଛାଣି ନେବା ଲାଲ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ତାପରେ ଆପଣମାନେ ଦେଖିପାରୁଥିବେ, କେତେ କ୍ରିସ୍ପି ଦେଖାହେଉଛି ଆଉ କେତେ ହେଲ୍ଦି ବି ଅଛି। ବିନା ବିରିରେ ବରା। ଏହାକୁ ଟମାଟୋ ସସ୍ ଲଗେଇ ଖାଇପାରିବେ କି ୟା ସାଙ୍ଗରେ ଆପଣମାନେ ଆଳୁ ମଟର କଷା ବି କରି ଖାଇପାରିବେ। ବଢ଼ିଆ ଟେଷ୍ଟ ରହିବ, କମ୍ବିନେସନ୍ ୱାଓ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।